ଲଗାଣ ବର୍ଷାରେ ଘଟିଛି ଅଭାବନୀୟ ଘଟଣା। ବର୍ଷା ବିତ୍ପାତରେ ଭୁଶୁଡ଼ିଲା କାନ୍ଥ, ଚାପି ହୋଇଗଲେ ଛଅ ପରିବାର। ଏଭଳି ଅଘଟଣ ଘଟିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ବିମଳା ଗାଁରେ। ଗତ ମଙ୍ଗଳବାର ରାତିରେ ଲଗାଣ ବର୍ଷାରେ ଲକ୍ଷ୍ମଣ ନାୟକଙ୍କ ଘର ଭୁଶୁଡ଼ି ପଡ଼ିଛି, ଫଳରେ ଶୋଇଥିବା ଅବସ୍ଥାରେ ଘରର ମହିଳା ଶିଶୁ ସମେତ ଚାରିଜଣ ସଦସ୍ୟ ଚାପି ହୋଇଥିବା ବେଳେ ସେମାନଙ୍କୁ ଗ୍ରାମବାସୀ ଉଦ୍ଧାର କରିଛନ୍ତି। ଏହି ଦୁର୍ଘଟଣାରେ ଚାରି ବର୍ଷର ବାଳକ ସୁରେନ୍ଦ୍ର ନାୟକଙ୍କ ନାକ ଫାଟି ରକ୍ତସ୍ରାବ ହୋଇ ଗୁରୁତର ହୋଇଥିବା ବେଳେ ପାଞ୍ଚ ବର୍ଷର ଝିଅ ମଞ୍ଜରେ ନାୟକଙ୍କ ଅଣ୍ଟା ଭାଙ୍ଗି ଗୁରୁତର ହୋଇପଡ଼ିଛନ୍ତି। ଉଭୟଙ୍କୁ ଚିକିତ୍ସା ପାଇଁ ଜୟପାଟଣା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ଅବସ୍ଥା ସଙ୍କଟାପନ୍ନ ହେବାରୁ ସେଠାରୁ ଡାକ୍ତର ତାଙ୍କୁ ଭବାନୀପାଟଣା ମୁଖ୍ୟ ଡାକ୍ତରଖାନାକୁ ଚିକିତ୍ସା ପାଇଁ ସ୍ଥାନାନ୍ତର କରିଛନ୍ତି। ଏହି ପରିବାର ଚାଷୀ ଓ ଗରିବ ଶ୍ରେଣୀର ହୋଇଥିବାରୁ କେଉଁଠୁ ରହିବେ ତାକୁ ନେଇ ଚିନ୍ତାରେ ରହିଛନ୍ତି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଘଟଣାସ୍ଥଳରେ କୌଣସି ବ୍ଲକ ପ୍ରଶାସନ କିମ୍ବା ରାଜସ୍ୱ ଅଧିକାରୀ ପହଞ୍ଚିନଥିବା ସୂଚନା ରହିଛି। ଜିଲ୍ଲା ପ୍ରଶାସନ ସାହାଯ୍ୟ ସହଯୋଗ କରିବାକୁ ଗ୍ରାମବାସୀ ନିବେଦନ କରିଛନ୍ତି। କଳାହାଣ୍ଡିରୁ ଶିବାନନ୍ଦ ନାୟକଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।